ଜିନିଷ ମିଳିବ, ଚପଲ ବଦଳ ହିଲ୍ ମିଳିବ, ମାସକୁ 6-7 ଥର ପାର୍ଲର ଯାଇକି ସଜବାଜ ହେଇକି ଗୋଟେ ଦୁଃଖ ରହିଯାଇଛି। ଦୁଃଖ? ଭାଉଜଙ୍କର କି ଦୁଃଖ? ଦୁଃଖଟା ପୁରା ଏଇଠି। କୋପି ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ। ଏ ଭାଉଜ ଏଇଟା ଗୋଟେ ଦୁଃଖ। ତମେ କାମ କର, ତମେ ସେ ବୁଢ଼ାବୁଢ଼ୀ କହିବ ଯଦି ଏମିତି ନେକ୍ସଟ ଟାଇମ୍ ହୁଏ ତମେ ସେ ଗୋପୀଟାକୁ ଡିଭୋର୍ସ ଦିଅ। ଜମି ପିଲା ଦେଖିବି ମୁଁ ତାଙ୍କ ଝିଅକୁ କଷ୍ଟ ଦେଉଛି, ତମେ ବି ସେ ବୁଢ଼ାବୁଢ଼ୀ ଯେତେ ଇଚ୍ଛା ସେତେ କଷ୍ଟ ଦେଲେ। ରାଇଟ୍ ବାଲ୍ମୀ, ଏଥର ତ ଭିତରକୁ ଚାଲ। ଭାଉଜ ଭାଉଜ କଣ ଘରେ ଅଛି? ହଁ ଅଛନ୍ତି। ଅନେକ ଦିନ ଯାଇ ତମ ଗୋଟେ କଥା କହିବି ବୋଲି ଭାବୁଛି, ଭାବିବାକୁ ଆଉଛି ଢୋକିଦେବି। ନାଇଁ ବାଲ୍ମୀ, ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ। ଲାଜ ଲାଗୁଛି। ଆରେ ଭାଉଜ ଆଗରେ ପୁଣି ଲାଜ। କହିବନି ସତ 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 ସତ। I love you, ଆଉ ଯଦି ତମକୁ ଏ କଥାଟା ହୃଦୟ ସ୍ପର୍ଶ କରିଥିବ କୌଣ କଥା କୁହ କହିବି ସତରେ। I love you ବାଲ୍ମୀ। ମୁଁ ଗୋପୀଙ୍କୁ ଲଭ୍ ମ୍ୟାରେଜ୍ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ମୀ। ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତମର ଝିଅ ହାତକୁ ମୁଁ ଝୁଲି ଦେଇଥିଲି ଆଉ ତମକୁ